ଆରେ ଆମ ଗେଟ୍ ପାଖରେ କିଛି ଯାଇଛନ୍ତି ବେ ଏ ପାର୍ସଲ ବାଲା ନା କଣ? ହେ ମୁଁ ତ ମଗେଇଛି ପାର୍ସଲ ଗୋଟେ, କିଏ ତ ଅଛନ୍ତି, ମୁଁ ଯାଉଛି ଚୁପକିନା ରହିଯିବି, ସେ ତାଙ୍କର ଆଣନ୍ତୁ, ମୁଁ ଶୁଣିବିନି ସେ ତାଙ୍କୁ କଲ୍ କଲେ ସେ ଯାଇକି ଆଣିବେ। ହଁ ଯିବୁନି, ମୁଁ ଯାଉଛି ଟିକେ ଲୁଚିଯିବି ଆଉ ସେ ତାଙ୍କର ଖୋଲ। ଆରେ ଫୋନ ଆଉଛୁ ନମ୍ବରରୁ। ହଁ ହ୍ୟାଲୋ, କିଏ କହୁଥିଲେ? ପାର୍ସଲ ଆସିଛି? ଆଚ୍ଛା ଆଚ୍ଛା। ଆରେ ରିଙ୍କି, କଣ ପାର୍ସଲ ମଗେଇଥିଲ? କୋଉଠି ଅଛନ୍ତି ଭାଇ? ବାହାରେ ଅଛନ୍ତି? ଆଚ୍ଛା ହଉ, ମୁଁ ଯାଇ ପହଞ୍ଚୁଛି। ଓକେ ଓକେ, ହଉ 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 ହଉ। କଣ କରିବ ଏ ସ୍ତ୍ରୀ ଲୋକଟାକୁ? କଣ କରିବ? ଯେତେବେଳେ ପାର୍ସଲ ମଗେଇ ଦଉଛି, ଏତେ ପାର୍ସଲ ଅର୍ଡର ଦେଇକି ମଗେଇ ଦେଇ, ଏଇ ଅଫର ଚାଲିଥିଲା। ସେ ନାଇଁ ନାଇଁ କେଇଟା କଣ ମଗେଇଛି ମୁଁ ବି ଜାଣିନି, ମୋ ଆକାଉଣ୍ଟ ଏ ମାସରେ ଖାଲି କରିଦବ। ଯାଏ ଦେଖି, କୁଆଡେ ଯାଇଛି ଯେ ଡାକିଲେ ତାକୁ ଶୁଭୁ ନାହିଁ। ଖାଲି ମୋରି ପକେଟରୁ ଖାଲି କରିବାକୁ ଅନେଇ ବଇଛି, ତାଙ୍କ ଆକାଉଣ୍ଟରେ ପଇସା ଖାଲି ହବନି। ମୁଁ ଯାଏ ଆଣେ। କଣ ଇଏ ପାର୍ସଲ ମଗେଇଛି? ଏ ରିକେ ରିକେ, କୁଆଡେ ଗଲା କେଜାଣି? ପାର୍ସଲ ମଗଉଛି କଣ ଏଇଟା? ଜାଣିଥିବ କଣ ମଗେଇଛି, କେତେ କଣ ମଗେଇଥିବ। ହେଲେ ଅଫର ଚାଲିଥିଲା ତ ଆଉ ମଗେଇଛି, ଫ୍ଲିପକାର୍ଟରୁ କଣ ମଗେଇଛି ଆଉ। ଗଲା କେଜି ଆସୁ ସେ। ଆରେ ଏ ରିକି, କେତେ ଡାକିଲାଣି ତାକୁ ଶୁଭୁଛି ହେଲେ? ନେଇକି ଆସିଲେ ନା କଣ, ସେଥିପାଇଁ ମତେ ଡାକିଲି, ଯାଉଛି ଯିବି। କଣ ପାଇଁ ଡାକୁଥିଲ? ରୋଷେଇ କଥା ତମେ ଜାଣିନ? ଡାକୁଛି ଏତେ ବଡ ପାଟି କରିକି, ଆସୁଛି କହୁଛି। ତମେ କଣ ଜମା ଜାଣିଥିବ ମୁଁ କଣ ପାଇଁ ଡାକୁଥିଲି? ମହାରାଣୀଙ୍କର ପାର୍ସଲ ଆଇଛି, କଣ ମଗେଇଛ? ନିଅ, ପଇସା ଦେଇଦବ, ମୁଁ ଆକାଉଣ୍ଟରେ ଦେଇଛି। ତମେ ମଗେଇବ, ମୁଁ କାହିଁ ଦେବି? କଣ ହେଲା? ପାର୍ସଲ ଆଇଛି ତ? ହଁ, ମୁଁ ମଗେଇଥିଲି। ଆଉ ପଇସା ତମେ ଦବନି, ଆଉ ମୁଁ ଦେବି? ଆଉ ମାହାଳିଆ କି ସ୍ୱାମୀ ହେଇଛୁ ନା କଣ ମନ? ସବୁ ଆଉ କେତେ କଣ ଅଛି ପାର୍ସଲ, ସବୁ ତମେ କିଣିବ, ମୁଁ ଟୋଟାଲି କିଣିବିନି। ତମେ ନିଜେ କିଣିବ। ବୋଲେ କୋ ଆକାଉଣ୍ଟରୁ ଦେବି ପଇସା? କାହିଁକି ମ, ତମେ ସବୁ କିଣିବ। ହଉ ଏବେ ଖୋଲିଲ ଦେଖିଆ। ଖୋଲିଲ? ଦେଖିଆ ତା ଦେହରେ କଣ ଆସିଛି। ଖାଲି ସ୍ୱାମୀ କି ଚନ୍ଦିଆ ଜାଣିଛ, ଆଜିକାଲିକା ସ୍ତ୍ରୀ ବା ସେମାନେ ଛାଡିବେନି। ଆମେ ଟିକେ ରୋଜଗାର ଉପରେ ତାଙ୍କ ଭାଇ ନଜର। ଫ୍ଲିପକାର୍ଟ ଆଉ ମେସୋ ଏସବୁ, ଆମାଜନ ଏରା ସବୁ କଣ ପାଇଁ ଆସିଛି? ଆମେ ସବୁ ଘରେ ରହିକି ସପିଂ କରିବୁ, ଆମ ହଜବେଣ୍ଡ ମାନେ ସବୁ ପେମେଣ୍ଟ ଦେବେ। ଆମେ ଗୋଟାଏ କିଣି ପାରୁନୁ? ଆମେ ତମ ମାନଙ୍କର କଣ କିଣିବା ଦରକାର? ତମର ଗଞ୍ଜି ଖଣ୍ଡେ ହେଇଗଲେ ହେଇଯିବ, କିନ୍ତୁ ଆମେ ଲେଡିଜ ମାନଙ୍କର ଜାଣିଥବ, ଏବେ ପୁଣି ଦୁର୍ଗା ପୂଜା ଆସିଲାଣି, ଯଦି ମୁଁ ଗୋଟେ କଣ ବହୁତ ଅଫର ପଡିଛି ଫ୍ଲିପକାର୍ଟ ରେ, ଆଉ ସେଥିପାଇଁ ମଗେଇଛି। ଦେଖ କେତେ ସୁନ୍ଦର ଆସିଛି। କଣ ଲେଖା ହେଇଛି? ଗାର୍ନିୟର ର ସଂସାର ପ୍ରଳୟ ହେଇଯିବ। କଣ ଗାର୍ନିୟର ର କଣ ବିୟୁଟି କ୍ରିମ ଗୋଟେ ମଗେଇଛ? ହଁ, ମୋର ଫେସ କ୍ରିମ ଟା ମଗେଇଛି। ତମେ ତ ଦେଖିବାକୁ କେମିତି ନ୍ୟାଚୁରାଲ ସୁନ୍ଦର ଅଛ, ଏଗୁରା ଲଗେଇବା କଣ ଦରକାର? ଲଗେଇଲେ ଆଉ ଟିକେ ସୁନ୍ଦର ଦେଖାଯିବି। କିଛି ଦରକାର ନାହିଁ, ନ ଲଗେଇଲେ ତମେ ସୁନ୍ଦର ଅଛ। ଖୋଲ ମ, କେତେ ପାଟି କରୁଛ? ଯେ ଆମେ ତ କିଛି ଲଗଉନୁ, ପୁଣି ଆମେ ସୁନ୍ଦର କି ନାହିଁ? ତମମାନଙ୍କର ନିହାତି ଲଗେଇବା ଦରକାର। ଆମେ ଏଇଟା ଲଗେଇଲେ ଆମେ ଆହୁରି ସୁନ୍ଦର ଦେଖାଯିବୁ, ଆହୁରି ସୁନ୍ଦର ଦେଖାଯିବୁ। ଆମ ସ୍ୱାମୀ ମାନେ କାଳେ ଶୁଣୁ, ଏବେ ତ ହେଲାଣି ଯେ ପୁଅ ପିଲା ମାନେ ଅନ୍ୟ ଜାଗା ମାନେ ସ୍ତ୍ରୀ ଥାଇକି ବି ଅନ୍ୟ ନଜର ପକାଉଛନ୍ତି, ସେଥିପାଇଁ ଆମେ ପୁରା ଫୁଲ ମେଣ୍ଟେନ କରିକି ରହିବୁ। ଏଇ ସବୁ କମ୍ପାନୀ କେବଳ ତମ ମାନ ପାଇଁ ହିଁ ଚାଲେ। ତମେ ମାନେ ଯେତେବେଳେ ଲଗେଇବା ବନ୍ଦ କର, ଏ କମ୍ପାନୀଟା ବୁଡିଯିବ। ସେଥିପାଇଁ ତ ଆମେ ତାଙ୍କୁ କିଣୁଛୁ, କିଣିଲେ ତାଙ୍କର ଟିକେ ପ୍ରଫିଟ ହବ। ଆଉ ମୁଁ ଖୋଲିକି ଦେଖେ, ଡ୍ରିମ ଆଇଛି, ମୁଁ କାହିଁ ଦେଖିବି ଏରା? ଆହୁରି ଆଗକୁ ଅଛି ବହୁତ, ଜାଣିପାରୁନ? ଦଶହରା ଆଇଲାଣି ବା। କେବେ ମତେ ଶାଢୀ କିଣିକି ଦଉଛ? ମୁଁ ଦେଖୁଛି। କହିଥିଲ, ଭଣ୍ଡେଇ ଦେଇଥିଲ ମତେ, ନହେଲେ ଆଜି ଯିବା। ତମେ ଖୋଲ, ମୁଁ ଖୋଲିପାରିବି? ଖୋଲିଦେ। ହଉ ମୋ ହାତରେ ରୋଷେଇବାସ କରିକି ଆସିଲି। ବାବା, ଦିଦିଟା କ୍ରିମ
ବ୍ରାଇଟ୍ କମ୍ପ୍ଲିଟ ଭିଟାମିନ ସି, ସେଇଥିପାଇଁ ତମେ ଏତେ ସୁନ୍ଦର ଦେଖାଯାଉଛ ଆଉ। ମୁଁ କହିଲି ସୁନ୍ଦର ରାଜ କଣ, ଏବେ ଜାଣିଲି। ଗାର୍ନିୟର ବ୍ରାଇଟ୍ କମ୍ପ୍ଲିଟ ଭିଟାମିନ ସି କ୍ରିମ ଲଗେଇକି ଆଜି ସେ ସୁନ୍ଦର ଦେଖା ଯାଉଛନ୍ତି। ହଉ କାଇଁ କଣ ମୁଁ ସୁନ୍ଦର ନୁହଁ କି? ଖାଲି କ୍ରିମ ଲଗେଇ ସୁନ୍ଦର? ଥିଲ, ବଟ୍ ତମେ ଆହୁରି ବେଶୀ ସୁନ୍ଦର ହେଇଗଲେ ଏଇ କ୍ରିମ ସବୁ ଲଗେଇ। ଆରେ ଅଫର ପଡିଛି ତ ସେଥିପାଇଁ ଯୋଡେ ମଗେଇଥିଲି, ନହେଲେ ଗୋଟେ ମଗେଇଥାନ୍ତି। ଆଉ ଏଇନା ତ ଅଫର ପଡିଛି, ମୋ କ୍ରିମ ଧର। ଏମିତି କ୍ରିମ ଲଗେଇବି, ମୋର ବହୁତ ପସନ୍ଦ। ମାନେ ଦଶହରା ଆସିଲାଣି ତ, ମା ଦୁର୍ଗା ଟିକେ ଏବେ ସଜ ହଉଛନ୍ତି। ଆହୁରି ମେକଅପ୍ ଅଛି, ବହୁତ କିଛି କିଣିବାର ଅଛି। ଆଜି ମତେ ମାର୍କେଟ ନେଇକି ଯିବ, ଶାଢୀ କିଣିବ, ତାପରେ ଚୁଡି କିଣିବି, ତାପରେ ମେହେନ୍ଦି କିଣିବି, ଆଉ ବହୁତ କିଣିବି, ସେଟା ଦେଖିବି ଆଉ ମାର୍କେଟରେ। ମାନେ ମା ଦୁର୍ଗାଙ୍କର ଆବିର୍ଭାବ ହଉଛି ଆଉ, ମାନେ ନବରାତ୍ରି ତ ଚାଲିଲାଣି, ଏବେଠୁ ଦୁର୍ଗା ସଜବାଜ ହେଲେଣି ଆଉ। ଗୋଟେ ଆଗକୁ ଗୋଟେ କଣ ଗୋଟେ ମୋବାଇଲ ଗୋଟେ କଣ କରିବେ ଆଉ। ହଁ ଜଣା ପଡୁଛି ଆଉ, ମା ଦୁର୍ଗା ଆସିଲେଣି ଆଉ। ତମେ ଏଇ ଦିଟାରେ ଏମିତି ହଉଛ, ମୋର ଆହୁରି କେତେ ନାଇଁ କରିଦେଇଛି। ନାଇଁ ନାଇଁ, ସବୁ କିଣିବ, ତମେ ହିଁ କିଣିବ, ମୁଁ ଯିବିନି। ହଉ ପଇସା ସବୁ ଯାକ ହଉ। ଖର୍ଚ୍ଚ ହବ। ଦୁର୍ଗତି ନାସିନୀ ମା ଦୁର୍ଗେ, ଦୁର୍ଗା ମାତା କି ଜୟ। ସ୍ୱାମୀ କଣ ହଉଛି ଅସୁର। ଦେଖେ କେମିତି ଅଛି ସାଙ୍ଗମାନେ ସବୁ ଦେଖନ୍ତୁ, ଗାର୍ନିୟର ର ଏଇଟା କ୍ରିମ ଟା ବହୁତ ବଢିଆ କ୍ରିମ ଟା। ମତେ ତ ବହୁତ ବଢିଆ ଲାଗେ କ୍ରିମ ଟା, ମୁଁ ମୋର ସବୁବେଳେ ୟୁଜ କରେ। ସାଙ୍ଗମାନେ ଦେଖନ୍ତୁ ତା ଗ୍ଲେଜିଂ ଟା ଦେଖନ୍ତୁ, ବହୁତ ବଢିଆ ଆସୁଛି, ଅଏଲି ରହୁଛି। ଆଉ ମୋର ଟିକେ ଡ୍ରାକ୍ ସ୍କିନ୍, ଦେଖନ୍ତୁ ଏ ହାତ ଦିଟା ଦେଖନ୍ତୁ। ଆରେ ସତ କଥା ତ, ନ୍ୟାଚୁରାଲ ବିୟୁଟି, ପୁରା ସୁନ୍ଦର ଦେଖାଯାଉଛ। ଦେଖିବା ଦେଖିବା, ହାତ କେମିତି ଦେଖାଯାଉଛି କହୁନ? ସୁନ୍ଦରୀ ମାନଙ୍କର ରହସ୍ୟ ସାଙ୍ଗମାନେ। ହଁ ହଁ